ମେସିନ୍ଟା ହେଲା ଗୋଟେ ଢେଙ୍କି ମେସିନ୍, ଯେନ୍ଟାକି ଆଗ ଢେଙ୍କି ୟୁଜ୍ କରୁଥିଲେ ଲୋକମାନେ, ସେ ମାଟିରେ ଲଗେଇକିରି ଢେଙ୍କି ୟୁଜ୍ କରୁଥିଲେ। ଏଇଟା ଆମେ ତାର ଗୋଟେ ନୂଆ ଭର୍ସନ୍ ବାହାର କରିଛୁ, ଯେନ୍ଟାକି ଆପଣ ନିଜର ସିମେଣ୍ଟ ଘରେ ବି ୟୁଜ୍ କରିପାରିବେ। ଆଉ ଏଇଟା ଯେନ୍ ଟାଇପ୍ର ସେନ ରିଜଲ୍ଟ ବାହାରୁଥିଲା ସେ ଟାଇପ୍ର ହିଁ ଆପଣଙ୍କୁ ଅରିଜିନାଲ୍ କ୍ୱାଲିଟି ମିଳିପାରିବା। ଚାଉଳ ଯେନ୍ତା ଗୋଟେ ଲେୟାର୍ ରହୁଛେ ଆମର ମେସିନ୍ରେ କାଁ ହେଉଛେ ମାନେ ସେଇ ସେମ୍ ଟାଇପ୍ର ଆମେ କ୍ୱାଲିଟି ଦେଇପାରୁଛୁଁ, କିନ୍ତୁ ଆମର ଯେନ୍ ମିଲ୍ରେ କାଁ ହେଉଛେ ଯେନ୍ ଚାଉଳ ବାହାରୁଛେ ସେଠି ସେ କ୍ୱାଲିଟି ନାଇଁ ରହିବା। ଆମେ ସେଟାକେ ଧ୍ୟାନରେ ଦେଇକିରି ଆମେ ମେସିନ୍ଟା ବନେଇଛୁ, ଯେନ୍ଟାକି ଆମର ମେସିନ୍ରେ ଆମେ ବେଟର କ୍ୱାଲିଟି ରିଜଲ୍ଟ ପାଇପାରିବେ, ଅରିଜିନାଲ୍ ଖାଇବେ, ଖାଦ୍ୟରେ ବି ତାର ଖାଦ୍ୟ ଗୁଣ ରହୁଛେ। ଆଉ ସେଥିର୍ଲାଗି ଆମେ ଜିନିଷଟା ବନେଇଛୁ। ମେସିନ୍ଟା ଲାଗିଛି ଗୋଟେ ହାଫ୍ ଏଚ୍ପିର ମଟର ଲାଗିଛି, ଯେନ୍ଟାକି ଆମର ନର୍ମାଲ ଇଲେକ୍ଟ୍ରିସିଟି ଘର ଯେନ୍ଟା ଲାଗୁଛି ସିଙ୍ଗଲ ଫେଜ୍ରେ 220 ଭୋଲ୍ଟର ସେଥିରେ ୟୁଜ୍ କରିପାରିବେ। ବେଶୀ ଇଲେକ୍ଟ୍ରିସିଟି କଞ୍ଜପ୍ସନ୍ ବି ନାହିଁନ, ବହୁତ ନର୍ମାଲି ଇଏରେ ଚାଲିପାରିବା। ଆଉ ପ୍ରତି ଘରେ ୟୁଜ୍ କରିପାରିବେ ଯେନ୍ତା, ସେ ଅନୁସାରେ ଆମେ ବାହାର କରୁ। ଯେ ଢିଙ୍କି କୁଟା ଚାଉଳରେ ଯେନ୍ ଗୋଟେ ଟେଷ୍ଟ ରହୁଛି, ଯେନ୍ ଗୋଟେ ଖାଦ୍ୟ ଗୁଣ ରହୁଛି, ସେଇ ଜିନିଷଟା ଆମେ ସେମ୍ ଜିନିଷ ପାଇପାରିବା। ଏଠି ସେଟା ହିଁ ତା'ର ମେସିନ୍ରେ କାଁ ହେଉଛି ମାନେ ଚାଉଳର ଉପର ଅଂଶ ପଲେଇ ଯାଉଛେ, ଯେମିତି ପୁରା ଧୂପ ଦିଶୁଛି ଚାଉଳଟା, ଖାଇବା ଲାଗି ଭଲ ଲାଗୁଛି, କିନ୍ତୁ ତାର ଖାଦ୍ୟ ଗୁଣ ଅଂଶ କମିଯାଉଛି। ହଁ, ପେଟେଣ୍ଟ ଲାଗି ଆମେ ଆପ୍ଲାଏ କରୁଛୁ, ବହୁତ ଜଲ୍ଦି ତାର ପେଟେଣ୍ଟ ରାଇଟ୍ ବି ଆମର ହାତକେ ପଲେଇ ହେବ। ଆଗରୁ ଆମେ ଛୋଟ ପଙ୍ଖା ବନେଇଥିଲୁ, ଯେନ୍ଟାକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଥିଲା। ତାପରେ ବୋଟେ ରିମୋଟ୍ ବନେଇଥିଲୁ, ଯେନ୍ଟାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଥିଲା। ଆମେ ଚିନ୍ତା କଲୁ ଯେ ତାର ମାନେ ଏନ୍ତା ଜିନିଷ୍ ବନେଇଛୁ ଯେନ୍ଟାକି କିଛି ଲୋକଙ୍କର କାମରେ ଆସୁ ବୋଲେ, ସେ ବିଷୟରେ ଆମେ ଚିନ୍ତା କଲୁ ଆଉ କାଣା ବନାମୁ ବୋଲିକିରି। ତାପରେ ଭାବିଲୁ ଯେ ଭଲ ଖାଉ, ଭଲ ଇଏ କରୁ, ଚାଉଳରେ ଧ୍ୟାନ ଦେଇକିରି ଆମେ ଚାଉଳ ମେସିନ୍ ବନାଲୁ କି ଭଲ ଚାଉଳ ବନଉ ବୋଲିକିରି। ଯେନ୍ ଢେଙ୍କି କୁଟା ଚାଉଳରେ ଯେନ୍ ଲେୟାର୍ ରହୁଛେ, ସେ ଲେୟାର୍ ଆମକୁ ମେସିନ୍ ପିସାଲା ଚାଉଳରେ ନାଇଁ ରହିବାର, ଢେଙ୍କି କୁଟା ଚାଉଳରେ ରହୁଛେ ବୋଲେ ଆମେ ଗୋଟେ ମେସିନ୍ ଢେଙ୍କି ତିଆରି କରିବୁ ବୋଲିକି ବିଚାର କଲୁ। ଆଉ ମେସିନ୍ ଢେଙ୍କିରେ ତିଆରି କଲୁ ଚାଉଳ। ହଁ, ଚାଉଳ କ୍ୱାଲିଟି ବହୁତ ବଢ଼ିଆ ରହୁଛେ, ଢେଙ୍କି ଅପେକ୍ଷା ଆଉ ଭଲ ରହୁଛେ। ଢେଙ୍କିରେ କାଁ ହେଉଛେ ଖୁଦ ବାହାରି ପଡ଼ୁଛେ, ଏଥିରେ ଖୁଦ ନାଇଁ ରହେ, ପୁରା ଗୋଟେ କେଜି ପିସିଲେ ପୁରା ଗୋଟେ କେଜି ଚାଉଳ ବାହାରୁଛି। ମେସିନ୍ ସେଫ୍ ରହୁଛି ତ ଅପରେସନ୍ ଅପରେଟ୍ କରିବା ଲାଗି? ହଁ, ପୁରା ସେଫ୍ ରହିବା। ଏଇଟା ଭର୍ଟିକାଲ ଡିଜାଇନ୍ ଯେ ସେଟା ଥିଲା, ହରିଜେଣ୍ଟାଲ ଡିଜାଇନ୍ରେ ବହୁତ ଲମ୍ବା ଜାଗା ଖାଉଥିଲା, ସେଇଟା ଗୋଟେ ଜାଗାରେ ଫିକ୍ସ କରିହେଉଥିଲା। ଏଇଟା ନିଆ ଅନା କରିହେବା, ଗୋଟେ ଛୋଟ ଜାଗାରେ ଇନଷ୍ଟଲ୍ କରିହେବା। ଏଇଟା ବହୁତ ବଡ଼ ଜାଗା ଦରକାର ପଡ଼ୁଥିଲା, ସେ ଦୁଇଜଣ ନାଇଁ ହେଲେ ସେଟାକି ଅପରେଟ୍ କରିନଥିଲା, ଏଇଟା ଜଣେ ବି ଅପରେଟ୍ କରିହେବା। ଦେଖନ୍ତୁ ମାନେ ଆମର ଯେଉଁଟା ପଲିଶ ଟ୍ରାଇସ୍ ରହୁଛି, ସେ ତାଦ୍ୱାରା କ'ଣ ହେଉଛି ଆମର ମାନେ ସେଇଥିରେ ଆମର ଯେଉଁ ବ୍ରାନ୍ ଆଉ ଜମ୍ ଲେୟାର୍ଟା ମାନେ ରହୁନି, ତାଦ୍ୱାରା ସେଇଥିରେ ଆମର ମାନେ ସେଇ ରାଇସ୍ ଖାଇବା ଦ୍ୱାରା ଆମର ମାନେ ଡାଇବେଟିସ୍, ହାର୍ଟ, କ୍ୟାନ୍ସର ଡିଜିଜ୍ ହେବାର ହେଉଛି ମୁଖ୍ୟ କାରଣ। କିନ୍ତୁ ଆମର ଯେଉଁଟା ଆମେ ଆଗକାଳରୁ ଆମେ ଯେଉଁଟା ଢେଙ୍କି କୁଟା ଚାଉଳ ଖାଉଥିଲା, ସେଇଟା ହେଉଛି ଗୋଟେ ଟାଇପ୍ର ହୋଲ୍ ଗ୍ରେନ୍ ରାଇସ୍, ଯେଉଁଥିରେ ଆମର ବ୍ରାନ୍ ଲେୟାର୍ ରହୁଛି, ଜମ୍ ଲେୟାର୍ ରହୁଛି। ଆଉ ସେଇ ଲେୟାର୍ରେ ଆପଣଙ୍କର ମୋଷ୍ଟଲି ବି ଭିଟାମିନ୍ସ ରହୁଛି, ଫଲିକ୍ ଏସିଡ଼୍ ରହୁଛି, ମିନେରାଲ୍ସ ବି ରହୁଛି, ସେଲେନିୟମ୍ ରହୁଛି। ସେଇ ଉପାଦାନ ଗୁଡ଼ିକ ରହିବା ଦ୍ୱାରା ଏଇଟା ନେଚୁରାଲି ଆମର ମାନେ ବଡ଼ିରେ ମାନେ ଆମର ଯେଉଁ ଯାହା ବି ରୋଗ ହେଉଛି ତାକୁ ଆମର ନେଚୁରାଲି ଏଇଟା କଣ୍ଟ୍ରୋଲ୍ କରୁଛି। ନେଚୁରାଲି ଆମେ ସେଇଭଳିଆ ହିଁ ଚାଉଳ ଖାଇବା କଥା। ୱାର୍ଲଡ଼ରେ ଦେଖନ୍ତୁ ଆମେରିକାନ୍ ସୋସାଇଟି ଅଫ୍ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ସେଇ ଚାଉଳକୁ ହିଁ ରେକମେଣ୍ଡ କରିଛି। ଆଉ ସେଇ ଚାଉଳ ମାନେ ମୋଷ୍ଟଲି ଯେଉଁମାନେ ଏଜୁକେଟେଡ଼୍ ଅଛନ୍ତି ମାସ୍, ସେମାନେ ତାକୁ ମାନେ ଖାଉଛନ୍ତି। ଆଉ ମାର୍କେଟ୍ରେ ବି ସେଇ ଚାଉଳର ବି ରେଟ୍ ମାନେ ବହୁତ ଅଧିକ ରହିଛି। ଆଉ ଆମେ ଯେହେତୁ ନେଚୁରାଲି ଖାଉଥିଲା ତ ସେଇ ଜିନିଷଟା ଆମ ପାଇଁ ବହୁତ ଭଲ ଥିଲା, କିନ୍ତୁ ଏବେ ଜିନିଷଟା ଆମକୁ ଆଭେଲେବୁଲ୍ ହୋଇପାରୁନାହିଁ, କାହିଁକିନା କେହି ଲୋକମାନେ ସେଇ ମାନେ ମେହନତ କରିବା ପାଇଁ ଚାହୁଁନାହାନ୍ତି। ଆଉ ଏଇ ଏଇ ଉପକରଣଟା ଯେଉଁଟା ତିଆରି ହୋଇଛି ଏଇଟା ହେଉଛି ବହୁତ ଓମେନ୍ ଫ୍ରେଣ୍ଡଲି ଉପକରଣ। ଆମର ନର୍ମାଲି ଯେଉଁଟା ଆମେ ଢେଙ୍କି କୁଟା ଚାଉଳ ହେଉଥିଲା ସେଇଟା ଗୋଟେ ମହିଳାକୁ ମାନେ ମିନିମମ୍ 1-2 ଘଣ୍ଟା ଲାଗିଯାଉଥିଲା ଗୋଟେ ଚାଉଳ କେଜି ଚାଉଳ ବାହାର କରିବା ପାଇଁ, କିନ୍ତୁ ଏଇ ମେସିନ୍ରେ ଆପଣ ମିନିମମ୍ ମାନେ ଆପଣଙ୍କର 10 ମିନିଟ୍ରେ ଆପଣଙ୍କର ସେଇଭଳିଆ ଆପଣଙ୍କୁ ଚାଉଳ ମିଳିପାରୁଛି। ନାଇଁ ସେ ଟେଷ୍ଟ ଆଉ ନାଇଁ, ଢେଙ୍କି କୁଟା ଚାଉଳର ଟେଷ୍ଟ ବି ଥିଲା, ତାର ଫୁଡ୍ ଭାଲ୍ୟୁ ବି ଥିଲା, ଯେଉଁଟାକି ଆମେ ଖାଉଥିଲୁ ସେଥିରେ ଭିଟାମିନ୍ ଥିଲା। ଏଥିରେ ଆଉ ଯେଉଁ ପୋଲିସ ଚାଉଳ ପୁରାପୁରି ତାକୁ ପୁରା ଛାଞ୍ଚିକିରି ସେ ମେସିନ୍ରେ ନେଇଯାଉଛି, ତ ଏ ଚାଉଳ ଆମେ ଖାଉଛୁ ଖାଲି ପେଟ ଭରୁଛି, କିନ୍ତୁ ଭାଲ୍ୟୁ ଫୁଡ୍ ଭାଲ୍ୟୁ କିଛି ନାହିଁ, ଦେଖିବାକୁ ସୁନ୍ଦର ଖାଲି ବାହାରୁଛି, ଦେଖିବାକୁ ଖାଲି ସୁନ୍ଦର ଚକ୍ ଚକ୍, କିନ୍ତୁ ନ୍ୟୁଟ୍ରିସନ୍ ଭାଲ୍ୟୁ କିଛି ରହୁନି? ନା କିଛି ନାହିଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମେସିନ୍ ଯେଉଁଟା ବାହାର କରିଛନ୍ତି, ଏଇଟା ଆମେ ଚାଉଳ ଫୁଡ୍ ଭାଲ୍ୟୁ ଚାଉଳ ଖାଇବା ସାଙ୍ଗେ ସାଙ୍ଗେ ପୂର୍ବର ଯେଉଁ ଟେଷ୍ଟ ଆମେ ପାଉଥିଲା ତାର ସାଙ୍ଗେ ସାଙ୍ଗେ ଏଇଟା ଗ୍ରାମାଞ୍ଚଳର ମହିଳାମାନେ ଯେଉଁଟା ଢେଙ୍କି କାଟୁଥିଲେ ସେଥିରେ ସମୟ ନଷ୍ଟ ହେଉଥିଲା,
ପ୍ଲସ୍ ସେଇଟା ଯେତେବେଳେ କରୁଥିଲେ ଗୋଟେ କାମ ହିଁ କରିବାକୁ ପଡ଼ୁଥିଲା ସେଇ ଢେଙ୍କିରେ ଲାଗିକିରି। ତ ଏଇଟା ଚଲେଇ ଦେଇକିରି ବି ସେମାନେ ଅନ୍ୟ କାମ ବି ଗୋଟେ ମହିଳା କରିପାରିବ। ଯେହେତୁ ଏଇଟା ଗ୍ରାମାଞ୍ଚଳ ମହିଳା ଟାଉନ୍ରେ ବି ଏଇଟା ନିଜେ ଘରେ ରଖିକରି ବି କରିହେବ। ଯେଉଁମାନେ ଢେଙ୍କିକୁଟା ଚାଉଳ ଖାଇବାର ଲାଗି ଯେଉଁଟା ବ୍ରାଉନ୍ ରାଇସ୍ ବୋଲି କହୁଛନ୍ତି କଷ୍ଟଲି, ସେଇଟା ଆମେ କିଣିକିରି ବି ଖାଉଛନ୍ତି ବହୁତ ଜଣ। ତ ସେ ଜିନିଷଟା ଆମେ ଅତି ସହଜରେ ପାଇପାରିବା ଏ ମେସିନ୍ ଦ୍ୱାରା। ବହୁତ ଥର ଭାଙ୍ଗିଛି, ବହୁତ ଥର ଚେଷ୍ଟା କରୁଛନ୍, ତାପରେ ଧୀରେ ଧୀରେ ବହୁତ ଥର ଚେଷ୍ଟା କରୁଛନ୍, ତାପରେ କି ହେଇଛି ସେ ଚାଉଳଟା ଏବେ ଏବେ ଠିକ ହେଇଛି। ପହିଲା ଭାଙ୍ଗି ଯାଉଥିଲା, ପ୍ରେସର ବେଶୀ ପଡ଼ି ଯାଉଥିଲା, ଧାନ ଖାଲି ରହିଯାଉଥିଲା, ଚାଉଳ ବି ନାଇଁ ହେଉଛି, ଟିକେ ପ୍ରେସର ଦେଇଦେଲେ ଖୁଦ ହେଇଯାଉଥିଲା। ବହୁତ ଚେଷ୍ଟା କଲା ପରେ ଏବେ 90% ତ ପୁରା ଠିକ ହେଲା। ନ ପହିଲା କାଣ ହେଉଥିଲା, ସେ ଧାନ ରହିଯାଉଥିଲା, ଚାଉଳ ପୁରା ନାଇଁ ବାହାରି ପାରୁଥାଇ। ତାପରେ କଥା କରି କରି ଏକ୍ସପେରିମେଣ୍ଟ କରି କରି ଧୀରେ ଧୀରେ କେତେବେଳେ ଖୁଦ ବି ପଲେଇ ଆସୁଥିଲା, ଟିକେ ବାଲାନ୍ସରେ ତାପରେ ରଖିକରି ଚେଷ୍ଟା କରି କରି, ହଁ ସ୍ପିଡ୍ର ବାଲାନ୍ସ ରଖିକରି ଚେଷ୍ଟା କରି କରି, ସେ ପ୍ରେସର ଯେନ୍ ପଡ଼ୁଛି, ଯେ ଯେନ୍ କୁଟଲା ବେଳେ ଯେନ୍ ପ୍ରେସରଟା ପଡ଼ୁଛି, ଏବେ ପ୍ରେସରଟା ବେଶୀ ପଡ଼ି ଯାଉଥିଲା ବେଳେ ସେଟା ଭାଙ୍ଗି ଯାଉଥିଲା, ସେଟାକେ ବି ସେ ମ୍ୟାନେଜ୍ କରିକରି ଧୀରେ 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 କଣ୍ଟ୍ରୋଲ କଲେ ସେଟାକେ, ଆଉ ଏବେ ସେଟା ଠିକ ପୋଜିସନ୍ରେ ଆସିଛି। ଚାଉଳ ବି ହଁ ପୁରା ପରଫେକ୍ଟ ଚାଉଳ ବି ବାହାରୁଛି, ଆଉ ଖୁଦ ବହୁତ କମ୍ ପରିମାଣ, ଆଉ ବହୁତ ବଢିଆ ଚାଉଳ ବାହାରୁଛି ପୁରା ଢେଙ୍କିରେ। ଆଗ ପୁରୁଣା କାଳିଆ ଢେଙ୍କିରେ ଯେନ୍ତା ବାହାରୁଥିଲା ତାନୁ ବେଟର ବାହାରୁଛି। ଏଇ ମେହେର ପ୍ରଦର୍ଶକ ମନରେ ସରୁନି ଅନୁସନ୍ଧିତ୍ସା, ଆଉ ସେଇଥିପାଇଁ ବର୍ଷ ବର୍ଷ ହେଲା ସେମାନେ ତିଆରି କରୁଛନ୍ତି ଭିନ୍ନ ଭିନ୍ନ ପ୍ରକାରର ମେସିନ୍, ଆଉ ଆଗକୁ ମଧ୍ୟ ଏଇ ଧାରା ସେମାନେ ଜାରି ରଖିବେ। କିନ୍ତୁ ଏଇ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାରୀ ପ୍ରୋତ୍ସାହନ। ସମ୍ବଲପୁର କ୍ୟାମେରା ପର୍ସନ ସଂଜୟ କୁମାର ଜେନା, ଓଟିଭି।